ସହପରିବାର ତରଫରୁ ପ୍ରତିବର୍ଷ ମାଙ୍କର ସଚେତନ ମେଳନର ସଚେତନ ମେଳନର କାର୍ଯ୍ୟକ୍ରମ ହୋଇଆସୁଛି। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରେ ଆପଣମାନେ ଶୃଙ୍ଖଳାର ସହ ଅତି ଶୃଙ୍ଖଳାର ସହ ମାଙ୍କର ଆଶୀଷ ଲାଭ କରନ୍ତୁ ତଥା ମାଙ୍କର କରୁଣା ଲାଭ କରନ୍ତୁ। ଧନ୍ୟବାଦ। ଆମ ଗ୍ରାମକୁ ଆସିଥିବା ମିଡିଆ କର୍ମୀ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ, ସୋସିଆଲ ମିଡିଆ କର୍ମୀ ମାନଙ୍କୁ ସାହୁ ପରିବାରଙ୍କ ତରଫରୁ ଗ୍ରାମବାସୀଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଅନୁରୋଧ ରହିବ ଉକ୍ତ କାର୍ଯ୍ୟକ୍ରମକୁ ଯେମିତି ଓଡ଼ିଶା ସମସ୍ତେ ଦେଖିପାରିବେ, ଜାଣିପାରିବେ। ସମସ୍ତ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆର ସମସ୍ତ ଭାଇମାନଙ୍କୁ ବନ୍ଧୁମାନଙ୍କୁ ଅନୁରୋଧ ଆପଣମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସଫଳ ଉପାୟନ ହେବ। ଏଣୁକରି ସମସ୍ତଙ୍କୁ ଅନୁରୋଧ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ସୁରୁଖୁରୁ ଭାବେ ଆପଣ ପ୍ରଚାର କରିବାକୁ ଅନୁରୋଧ। Hey!